ସିନ୍ଧେକେଲା ଥାନା ମଲକାସଡା ଗାଁରେ ଥିବା ସାହୁପଡ଼ାରେ ସରକାରୀ ଜାଗାରେ ତିଆରି ହୋଇଥିବା ସୋଲାର ଟାଙ୍କି ଓ ନଳକୂପ ସେହି ଗାଁର ଜଣେ ଲୋକ ନିଜ ଅକ୍ତିଆରରେ କରି ରଖିଥିବାର ଅଭିଯୋଗ ହେଇଛି। ଗାଁର ବସନ୍ତ ସାହୁ ଅକ୍ତିଆର କରିଥିବା ବେଳେ ସେ ଗାଁ ଲୋକଙ୍କୁ ପାଣି ନେବାରୁ ବାରଣ କରୁଛି। ଏନେଇ ଗାଁ ଲୋକ ଥାନାରେ ମଧ୍ୟ ଅଭିଯୋଗ କରିଥିବା ବେଳେ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ଯୋଗୁଁ ଦିନକୁ ଦିନ ଗାଁରେ ଅଶାନ୍ତି ବଢି ବଢି ଚାଲିଛି। ସରକାର ପକ୍ଷରୁ ଦିଆଯାଇଥିବା ନଳକୂପ ଓ ସୋଲାର ଟାଙ୍କି ବସନ୍ତ ସାହୁ ଅକ୍ତିଆର କରି ନିଜ ପରିବାର ପାଇଁ ବ୍ୟବହାର କରୁଛି, ଯାହା ଫଳରେ ଗାଁ ଲୋକ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଇନକେ ଗାଧି ଆସିଲେ ଖରା ଦିନେ ପେନ୍ ଅସୁବିଧା ହେଲେ ସେ ବୁଢ଼ୀ ଆସି ଆରୁ ସବୁଦିନ ଆମ ଘରକେ ପେନ୍ ନେଇ ଯିବାର ବଲସି ଆରୁ କଲ କଲ କରସି। ଛୁଆ ପିଲା ମନକେ ଗୁଧେଇ ଆନୁଛ, ଆମ ଘରକେ ପେନ୍ ଯିବାର ନେଇ, କିଛି ନେଇ, ବୁନ୍ଧେ ପେନ୍ ନେଇ ଯିବାର, ମୋର୍ ଜୁଏଁ ସଜଉଛେ, ଜିଟା କରୁଛେ ବଲସି ଆରୁ ସବୁଦିନ କଲ କଲ କରସି ଦୁଇ ପଡ଼ାର ଲୋକକେ। କେନ୍ଥିକେ ଛୁଆ ପିଲା ଗୁଧେ ନମୁ ଖରା ମାସର ଦିନ? ଆମେ ତ ବୋର ନେଇ କି କିଛି ବି ନେଇ। ପ୍ରଶାସନକେ ଜଣେଇଛ? ହଁ, ବିଡିଓ କୁହା ହେଇଛେ। ଆଉ? ପୋଲିସକେ ବି କୁହା ହେଇଛେ। କାଣା ହେଇଛେ ସାର୍, ଏଇଟା ହଉଛେ ଗଭର୍ଣ୍ଣମେଣ୍ଟର ନଳକୂଅ ଆଉ ସୋଲାର। ଆଉ ଗୋଟେ ଲୋକ ସେ ନିଜେ ୟୁଜ୍ କରବା ଲାଗି ପାଇପ୍ ଫାଇପ୍ ଲଗେଇ କରି ସବୁ ତୋଡ଼ି ତୋଡ଼ି ଫୋଡ଼ି କରି ଚାରିଟା କନେକ୍ସନ୍ ଥିଲା। ଆଉ ଗୋଟିଏ କନେକ୍ସନ୍କେ ସେ ଘରକେ ନେଇ କରି ଗଛ ଖୁଟ୍ ଚାଷବାସ କରି କରି ସେ ମଟରରେ ଘିଚି କରି ପାଣି ନେଇଯାଉଛେ। ଆଉ ସକାଲେ ଲୋକ ପବ୍ଲିକ୍ ଆସିଲା ବେଲକେ ପାଣି ଟାଙ୍କିରେ ରହିବାର ନାହିଁ। ଭିତରେ କାହାକେ ଜଣେଇଛ? ହଁ, ପୋଲିସକୁ ଦିଆହେଇছে, ବିଡିଓକୁ ଦିଆହେଇଛି। ପ୍ରଶାସନ ତୁରନ୍ତ ଏପରେ ଦୃଷ୍ଟି ଦେଇ ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରିବାକୁ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଗାଁ ଲୋକଙ୍କ ସମସ୍ୟା ଉପରେ ସମାଧାନ ପାଇଁ ବାଟ ବାହାର କରୁଛନ୍ତି। ବଙ୍ଗୋମୁଣ୍ଡା, ବଲାଙ୍ଗୀରରୁ ଉଦ୍ଧବ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।